ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ ଶୁଭ ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖି ଭାବୁଥିବେ ମୁଁ ଗୋଟେ କୁଆଡ଼େ ଯାଉଛି, ଆଉ ମୋ ମୁହଁର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ ଯେ ମୋର କ'ଣ ଗୋଟେ ହେଇଛି। ତ ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନଙ୍କୁ କହିବି ମୁଁ କୁଆଡ଼େ ଯାଉଛି ଆଉ ମୋ ମୁହଁର ଏକ୍ସପ୍ରେସନ୍ଟା କାହିଁକି ଏମିତି ପୁରା ଚେଞ୍ଜ ହେଇଯାଇଛି। ତ ଫାଇନାଲି ଆସିକି ମୁଁ ମେଡ଼ିକାଲରେ ପହଞ୍ଚିଗଲି। ଯେହେତୁ ମୋତେ ପ୍ରବଳ ଥଣ୍ଡା, ସେଥିପାଇଁ ମୋ ମୁହଁ ପୁରା ଫୁଲି ଯାଇଥିଲା ଆଉ ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ ଯେ ମୋ ଭଏସ୍ଟା କେତେ ପୁରା ଚେଞ୍ଜ ଯାଇଛି। ବହୁତ ପୁରା ଛାତି ବି ପେନ୍ କରୁଥିଲା ଆଉ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ପାଖ ମେଡ଼ିକାଲରେ। ତ ମେଡ଼ିକାଲରେ ଯେହେତୁ ଆମେ 4ଟା ବେଳେ ଯାଇଥିଲି, ତ ଭିଡ଼ ଥିଲା, କିଛି ଲୋକ ଥିଲେ ଆଉ ସେଥିପାଇଁ ମୁଁ ଯାଇକି ଲାଇନ୍ରେ ଛିଡ଼ା ହେଇଗଲି। ତାପରେ ଡକ୍ଟର ଦେଖେଇକି ପ୍ରେସକ୍ରିପସନ୍ କରିକି ଧରିକି ଚାଲିଲି ମେଡ଼ିସିନ ପାଇଁ। ତ କିଛି ମେଡ଼ିସିନ ଫ୍ରିରେ ଏଠି ମିଳୁଛି, ତ ନେଇଯିବି ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ତାପରେ ଯିବି ଏବେ ବାହାରୁ ମେଡ଼ିସିନ ନେଇକି ଯିବି ମେଡ଼ିସିନ ଷ୍ଟୋରରୁ। ତ ସେଠୁ ମେଡ଼ିସିନ ପୁରା ଯାହା ଲେଖି ଦେଇଥିଲେ, ତାଙ୍କୁ ସବୁ ମେଡ଼ିସିନ ନେଇ ଆସିଲି। ମେଡ଼ିସିନ ଆଣି ସାରିବା ପରେ ଦେଖନ୍ତୁ, ଗୋଟେ ପଲିଥିନରେ ପୁରେଇକି ଦେଇଛନ୍ତି। ଯାହା ହଉ, ଗୋଟେ ଭଲ ସୁବିଧା ଅଛି। ମେଡ଼ିସିନ ଆଉ ହାତରେ ଧରିକି ନେଇକି ଗଲେ ଖସିବାର ଚାନ୍ସ ନାହିଁ। ସବୁ ପଲିଥିନରେ ପୁରେଇ ଦେଲି। ପୁରେଇ ଦେଇକି ଭାଇ ଭଉଣୀ ଚାଲିଲୁ ଏବେ ମାର୍କେଟକୁ। ମାର୍କେଟରେ ଯାଇକି ପହଞ୍ଚିଗଲି। ଯେହେତୁ ମୋତେ ଅତିରିକ୍ତ ଥଣ୍ଡା ହେଇଥିଲା, ତ ଗ୍ୟାସ୍ ନେବା ପାଇଁ ଲେଖିଥିଲେ, ତ ମୁଁ ସେଠି ଗଲି ଗ୍ୟାସ୍ ନେବା ପାଇଁ। ତ ଗ୍ୟାସ୍ ପାଇଁ ମେଡ଼ିସିନ ନେଇ ଆସିଲି। ମୋତେ କହୁଥିଲେ ସେଠୁ ନେବା ପାଇଁ, ତ ଆଣିଲିନି। ତାପରେ ଯାଇ ପହଞ୍ଚିଗଲି ଲେଡ଼ିସ୍ କର୍ଣ୍ଣରରେ। ଲେଡ଼ିସ୍ କର୍ଣ୍ଣର ଯାଇଛି ମାନେ ଆଉ ଯାଇଛି ମାନେ ଲେଡ଼ିସ୍ କର୍ଣ୍ଣର ନଗଲେ ଆଉ ମନଟା କ'ଣ ମାନୁଛି? ତ ମୁଁ ଲେଡ଼ିସ୍ କର୍ଣ୍ଣରରେ ଯାଇ ପହଞ୍ଚିଗଲି। ତ ଆମ ପୁଅ ତାର ଗୋଟେ ଖେଳନା ଧରିକି କହିଲା, ମୁଁ ଏଇ ଡ୍ରୁଜର ନେଇକି ଗାଁରେ ଚଲେଇବି ଦେଇକି। ତାପରେ ସେଠୁ ଦେଖି ସାରିଲା ପରେ ଗୋଟେ ସୁନାର ଚେନ୍ ଦେଖିଲା ଆଉ ପିନ୍ଧି ଦେଇକି ଟିକେ ମୋତେ କହୁଛି, ଦେଇ, ଏଇ ସୁନା ଚେନ୍ଟା ଆମେ ନେବା। ତ ସେଠୁ ଆସିକି ପହଞ୍ଚିଗଲି ମୋବାଇଲ ଦୋକାନରେ। ଯେହେତୁ ମୋ ମୋବାଇଲର କଭରଟା ଟିକେ ପୁରୁଣା ହେଇଯାଇଥିଲା, ତ ସେଥିପାଇଁ ନୂଆ କଭର ନେବା ପାଇଁ ଯାଇ ପହଞ୍ଚି ଯାଇଥିଲି ମୋବାଇଲ ଦୋକାନରେ। ଆଉ ମୁଁ ଯେଉଁ କଭରଟା ନେଇଛି, ଆପଣମାନଙ୍କୁ ଦେଖାଇଛି, କହିବେ ତ ଟିକେ କଭରଟା ଟିକେ ଭଲ ଲାଗୁଛି କି ନାହିଁ? ତ ସେଠୁ ତାପରେ ପଳେଇ ଆସିଲୁ, ଆସିକି ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲରେ। ଆଉ ମାର୍କେଟ ଯାଇଛୁ, ଗୁପଚୁପ୍ ନ ଖାଇଲେ ଆଉ ମନଟା କ'ଣ ମାନିବ? ତ ଗୁପଚୁପ୍ ଖାଇଲୁ। ଆଉ ଖଟା ପାଣି ଦେଖିକି ଆପଣମାନେ ଜମା ବି ଲାଳ ଗଡ଼ନ୍ତୁନି। ଆପଣଙ୍କ ମାର୍କେଟକୁ ଯାଆନ୍ତୁ, ଆରାମସେ ଗୁପଚୁପ୍ ଖାଇକି ଆସିପାରିବେ। ତ ଆମେ ଭାଇ ଭଉଣୀ ପୁରା ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇସାରିବା ପରେ ଚାଲିଲୁ ଏବେ। ମୋ ବୋଉ କହିଥିଲା ମଞ୍ଜି ଦୋକାନରୁ ମଞ୍ଜି ଆଣିବା ପାଇଁ, ତ ଜଣେ ମଉସା ତାଙ୍କର ମଞ୍ଜି ବିକ୍ରି କରୁଥିଲେ, ତ ସେଠି ଯାଇକି ପହଞ୍ଚିଗଲି ଆଉ ମଞ୍ଜି କିଣିକି ନେଇ ଆସିଲି। ମଞ୍ଜି କିଣିକି ଆଣି ସାରିବା ପରେ ପଳେଇଲି ଏବେ ଟିକେ ଡ୍ରେସ୍ ଦୋକାନ। ତ ବୋଉ କହିଥିଲା ତାର କିଛି ଜିନିଷ ଆଣିବାର ଥିଲା, ତ ଆଣିବା ପାଇଁ ପହଞ୍ଚିଗଲି। ଆଉ ସେଠି ଯାଇକି ତ ଦେଖିଲି ଗୋଟେ ଚଷମା, ତ ପିନ୍ଧିଦେଲି ଆଉ ଟିକେ ଫଟୋ ଉଠେଇଦେଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।